ଜୟ ଜଗନ୍ନାଥ ବନ୍ଧୁଗଣ। ଶୀତୁଆ ସକାଳର ଅସ୍ପଷ୍ଟ କୁହୁଡ଼ି ଭିତରେ ଜୀବନର ଆଉ ଏକ ପୃଷ୍ଠାକୁ ଲଉଟଉ ଲଉଟଉ ସେଥିରେ ଥିବା କାହାଣୀକୁ ଆପଣଙ୍କ ସହ ସେୟାର କରୁଛି। ତ ମୁଁ ଆଜି ବନଉଛି ଓଡ଼ିଶାର ପ୍ରସିଦ୍ଧ, ମେନଲି ବାଲେଶ୍ୱରରେ ପ୍ରସିଦ୍ଧ ମାଛ ଆମ୍ବୁଲ ଖଟା। ତ ମୁଁ କ'ଣ କରିବି, ଧୋଇ ରଖିଥିବା ମାଛକୁ ଭଲ ଭାବେ ହଳଦୀ ଆଉ ଲୁଣର ଚାଦରରେ ଓଢ଼େଇ ତାକୁ ଗରମ ହେଇଥିବା ତେଲରେ ହାଲକା ଭାଜିବା ପାଇଁ ରଖିଦେବି। ସେତିକି ଭିତରେ ମୁଁ ସୋରିଷକୁ, ମେନଲି ଧଳା ସୋରିଷକୁ, ଆମ ଓଡ଼ିଆ ଘର ଘର ପ୍ରସିଦ୍ଧ ଗ୍ରାଇଣ୍ଡର ମାନେ ଶିଳରେ ଭଲ ଭାବେ ବାଟି ନେବି। ଯେମିତି 2-3 ଥର କରି ବାଟି ଦେଲେ ସେଥିରେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ହେଇଯିବ। ସେଇ ପେଷ୍ଟରେ ମୁଁ କିଛି ଆମ୍ବୁଲ, ଗୋଟେ କଞ୍ଚା ଟମାଟୋ, ଗୋଟେ ଲଙ୍କା ଭଲସେ ତାକୁ ହାତରେ ଚକଟି ଦେବି, ଯେମିତି ଗୋଟେ ବହୁତ ଭଲ ପେଷ୍ଟ ହେଇଯିବ। ଯେମିତି ଛୋଟ ଛୋଟ ଦାନା ବି ସେତେ ଭଲସେ ରହିବନି। ଠିକ୍ ଅଛି ନା ସାଙ୍ଗମାନେ? ତାପରେ କ'ଣ, ମୋ ଭାଜି ହେଇଥିବା ମାଛ ପୁରା ରେଡ଼ି ହେଇଯାଇଛି ଏବେ। ଆଉ ମୁଁ କ'ଣ କରିବି, ହାଲକା ଟିକେ ତେଲ ଦେଇ ସେଥିରେ ପଞ୍ଚଫୁଡ଼ଣ ପକାଇ ମାଛକୁ ଆଉ ଟିକେ ଭଲ ଭାବରେ ଭାଜିଦେବି। 2 ଥର ନଡ଼ାଚଡ଼ା କଲା ପରେ ସେଥିରେ ମୁଁ ରଖିଥିବା ପେଷ୍ଟ, ଯେଉଁ ଧଳା ସୋରିଷର ପେଷ୍ଟ, ସେଥିରେ ଯେଉଁ ଦେଇଥିଲି ଟମାଟୋ, ସେଥିରେ ଅଳ୍ପ ପାଣି ମିଶାଇ ଢାଳି ଦେବି। ତାପରେ ସେଥିରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ଫୁଟିବା ପାଇଁ ଦେମି। ଲାଷ୍ଟରେ ସେଥିରେ ଭଲ ଟେଷ୍ଟ ହେବା ପାଇଁ ଗୋଟେ କଞ୍ଚା ଲଙ୍କା ଭଲସେ ଦଳି ପକାଇଦେବି। ଆଉ କ'ଣ, ଆପଣଙ୍କୁ ଯେତିକି ଅନୁସାରେ ରସ ଦରକାର ଆପଣ ସେତିକି ଅନୁସାରେ ରଖିବେ। ଆମେ 2 ଜଣ ଖାଇବା ଲୋକ, ସେଇପାଇଁ ମୁଁ ଅଳ୍ପ ରସା ରଖିଥିଲି। ଏବେ ଆମ ତରକାରୀ ଗରମା ଗରମ ରେଡ଼ି। ଆଉ ଆପଣ ବି ଏମିତି ଘରେ ତିଆରି କରନ୍ତୁ। ଆପଣଙ୍କୁ ଏ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ସାଙ୍ଗ। ଆହା କି ଖଟା, ବହୁତ ଭଲ ଥିଲା ତରକାରୀ। ଆପଣ ବି ଏମିତି ତରକାରୀ ତିଆରି କରନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କୁ ଖାଇବା ପାଇଁ ନିଶ୍ଚିତ ଦିଅନ୍ତୁ। ଦେଖିବେ ଆପଣଙ୍କୁ କେତେ ଭଲ ଲାଗିବ। ଆଉ ଖାଇଲା ବେଳେ ଖଟାରେ ଗୋଟେ କଞ୍ଚା ଲଙ୍କା ନ ଦଳିଲେ କ'ଣ ମଜା ଆସିବ? ମୁଁ ବି ସେମିତି କଞ୍ଚା ଲଙ୍କା ଦଳି ତା'ର ବହୁତ ଆନନ୍ଦ ନେଲି। ସରିଲା ଖାଇବା, ମୁଁ ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି ହେଇଗଲି। ତ ଆଜିକା ପାଇଁ ନମସ୍କାର, ଜୟ ଜଗନ୍ନାଥ।